ହେଇପାରେ ରାହୁଲ ଭାଇ ମୁଁ ଆମେ ସମସ୍ତେ ମିଶିକିରି ତାଙ୍କର ଯେଉଁ ଭାଇରାଲ ପରେ ଦେଖିଲୁ ଲିଙ୍ଗରାଜ ମନ୍ଦିରଠାରୁ ଆଣିଥିଲୁ ଆଣିକି ତାକୁ କେମିତି ଯେହେତୁ ତାଙ୍କ ପରିସ୍ଥିତି ଭଲ ନଥିଲା ଆମେ କେମିତି ସାହାଯ୍ୟ କରିବୁ ସେଇ ହିସାବରେ ଆମେ ତାଙ୍କୁ ସାହାଯ୍ୟ ବି କଲୁ ନେଲୁ ତାଙ୍କୁ ପଚାରିଲୁ ଆପଣ ଗୀତ ଗାଇବେ ସେ ହଁ କଲେ ଷ୍ଟୁଡ଼ିଓ ନେଲୁ ଗୀତ ବି ତାଙ୍କ ପାଇଁ କରାହେଲା ସେ ବି ଗୀତ ବି ଗାଇଲେ ଗୀତ ଗାଇଲେ ଠିକ୍ ଅଛି ସେମିତି ଚାଲିଲା ମଝିରେ ମଝିରେ ଯାହା ବି ପ୍ରୋବ୍ଲେମ୍ ହେଇଛି ଦେଖିଛନ୍ତି ତାର ମେଣ୍ଟାଲିଟି ପାଇଁ ପ୍ରୋବ୍ଲେମ୍ ହେଇଛି ତାପରେ କାଲି ମୋତେ ଜଣେଇଲେ ଯେ ତାଙ୍କର କିଛି ଗୋଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି ମୋର ଗୋଟେ ନିହାତି ଭାବରେ ଗୋଟେ ଓକିଲ କିଛି ଆବଶ୍ୟକ ମୁଁ ସେଇ ଅନୁସାରେ ଆମ ସାର୍ଙ୍କୁ ଫୋନ୍ କଲି ସାର୍ ଆଜି ବି କାଲି ବି ଆସିଥିଲେ ଆସିଲା ପରେ ସେ ତାଙ୍କର ନିଜର ନିଯୁକ୍ତି ଦେବେ ବୋଲି ସସ୍ମିତା ସେ ନିଜେ ହିଁ କହିଥିଲା କିନ୍ତୁ ଆଜି ତାର ମେଣ୍ଟାଲିଟି କ'ଣ ହେଲା ମୁଁ ତ କହିପାରିବିନି ଯେହେତୁ ତାଙ୍କ ନିଯୁକ୍ତିରେ ସେ ରହିଲେ ମୁଁ ତ ମୋର ସେଥିପାଇଁ ରହିଗଲି ତାପରେ ସିଏ କୁଆଡ଼େ ଗଲେ ମୁଁ ତ ଆଟଲିଷ୍ଟ ତାଙ୍କୁ ବି କୁହାହେଲା ସାର୍ଙ୍କୁ ପଚାରିକି ଯିବ ସେ କାହା ସହିତ ଗଲେ ରାତିରେ ମୁଁ ବି ଜାଣିନି କି ଆସିଯାଏ କିଛି ନାହିଁ ସିଏ ଆଜି ସକାଳୁ ଶୁଣିବାକୁ ପାଇଲି ସେ ଗୋଟେ କାହା ସହିତ ଯାଇଥିଲେ ତାଙ୍କ ନାଁ ତ ମୁଁ ଜାଣିନି ଯେତିକି ଜାଣିଲି ବୋଧେ ଭାବୁଛି ସନ୍ଦୀପ ବୋଧେ ସେ ଲଣ୍ଡା ହେଇକି ଭିତରେ ହଁ ହଁ ସେ ବୋଧେ ତାଙ୍କ ନାଁ ସିଏ ହେଇଥିବ ତାଙ୍କ ସହିତ ଗଲେ ଆସିଲା ପରେ ସେ ଏବେ ବି ମୋତେ ବଦନାମ କରୁଛନ୍ତି କହୁଛନ୍ତି ତମ ନାଁରେ କମ୍ପ୍ଲେନ୍ ଦେବି ତମ ନାଁରେ ଏଫଆଇଆର୍ ଦେବି ମୋତେ ବି କହୁଛନ୍ତି କଥା ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ଆପଣ ତ ଭାଇରାଲ କରିଥିଲେ ଫୋନ୍ ଦେଇଥିଲେ ଘର ଦେଇଥିଲେ ଖାଇବାକୁ ଦେଇଥିଲେ ଯାହା ଶୁଣିବାକୁ ମିଳିଛି ତା ବାଦ ବି 3 ଦିନ ହେଲାଣି ରାହୁଲ ବଦନାମ ହେଇସାରିଲେଣି ଆଜ୍ଞା ରାହୁଲ ଆପଣ ତାଙ୍କ ପାଖରେ ଥିଲେ କୋଉ ହିସାବରେ ନା ନା ମୁଁ ନଥିଲି ତାଙ୍କ ପାଖରେ ଆଜି ତ ଆମେ ଦେଖିଲୁ ଆପଣ ତା ପାଖରେ ଯେହେତୁ ସେ ମୋତେ ଡାକିଲା ଯେ ଏମିତି ଗୋଟେ ସାହାଯ୍ୟ ଦରକାର ମୁଁ ସେଥିପାଇଁ ଆସିଥିଲି ତାଙ୍କ ପାଖରେ ମୁଁ ଅଲରେଡ଼ି ନାହିଁ ଆଉ 3 ଦିନ ହେଲାଣି ତାଙ୍କର ଯେହେତୁ ସାହାଯ୍ୟଟା ତ କରିଛି ନା ମୁଁ ପ୍ରଥମରୁ ସେଥିପାଇଁ ସାହାଯ୍ୟ ହିସାବରେ ମୁଁ ଜାଣିଥିଲି ଯେ ତାପରେ ମୋ ପାଳିଟା ପଡ଼ିବ କିନ୍ତୁ ଆଜି ଟୋଟାଲି ସ୍ପଷ୍ଟ ହେଇଗଲା ଯେ ମୋ ପାଳି ହିଁ ପଡ଼ିଗଲା ଫାଇନାଲ ଆଜ୍ଞା ଆଜ୍ଞା ମୋତେ ବଦନାମ ଆଜି ହିଁ ତାଙ୍କର କ'ଣ ହେଲା ମୁଁ ଜାଣିନି ଆଜି ହିଁ ମୋତେ କହିଲେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ମୋତେ ଫସେଇ ଦେଇଛନ୍ତି ଆପଣ ବି ଜାଣିଥିଲେ ଭୂମିକା ଅଛି କି କାହିଁକି ନା ଆପଣ ପ୍ରଥମ ଦିନ ଭାଇରାଲ ହେଲେ ଆପଣ ନାଁଟା ଉଠିଲା ସେକେଣ୍ଡ ଦିନ ଆପଣ ଏଠିକି ଆସିଲେ କ'ଣ ପାଇଁ ସେକେଣ୍ଡ ଦିନ ଏଠିକି ଆସିନଥିଲି କାଲି ଆପଣ ଏଠି ଥିଲେ ହଁ କାଲି ସେ ମୋତେ ଜଣେଇଥିଲେ ତାଙ୍କର ଆଜି ବି ଏଠି ଅଛନ୍ତି ଯେହେତୁ ଆପଣ ନାଁରେ ଆଲିଗେସନ ହେଲା ଆପଣ କ'ଣ ପାଇଁ ଏଠି ଆସିଲେ ଆଲିଗେସନ ଆଜି ହିଁ ଏବେ ଆସିଲା ପରେ ଜଣା ପଡ଼ିଲା ଆଲିଗେସନ କାଲି ନଥିଲା କାଲି ଠିକ୍ ଠାକ୍ ଥିଲା ପୂର୍ବରୁ ରାହୁଲ ନାଁରେ କୁହାଗଲା ସେତେବେଳେ ଆପଣଙ୍କ ନାଁ ଉଠିଥିଲା ନା ସେତେବେଳେ ମୋ ନାଁରେ ସସ୍ମିତା କିଛି ଆଲିଗେସନ ଆଣିନଥିଲେ ସସ୍ମିତା କିଛି ଆଣିନଥିଲେ ସସ୍ମିତାର ଠିକ୍ ଥିଲା ସବୁ ଠିକ୍ ଥିଲା ସସ୍ମିତା ଆଜି କାଲି ଯଦି ମୋତେ ଜଣେଇଲେ ତାଙ୍କର କିଛି ଗୋଟେ ସହାୟତା ଦରକାର ଯେହେତୁ ସେ ଗରିବ ଝିଅଟେ ମୁଁ ସେଇ ହିସାବରେ ତାଙ୍କୁ ସାହାଯ୍ୟ କରୁଥିଲି ଭାଇ ତାଙ୍କ ପଇସା ପାଇଁ ସେ ଏମିତି ହଉଛନ୍ତି ଆଜ୍ଞା ଆଜ୍ଞା ତାଙ୍କର ଦେଖିଲେ ଅଧିକା ଟିକେ ବର୍ତ୍ତମାନ ତାଙ୍କ ପାଇଁ ମୁଁ ସାହାଯ୍ୟ ହିସାବରେ 5,000 ଟଙ୍କା ପେମେଣ୍ଟ ରଖିଥିଲି କିନ୍ତୁ ସେ ଟୋଟାଲି ତାଙ୍କ ପେମେଣ୍ଟ କରିଦେଲେ କିନ୍ତୁ ଗୋଟେ ସିଙ୍ଗର ପେମେଣ୍ଟ ଆକ୍ଚୁଆଲି ସେ 5,000 ହେଉନି ତାଙ୍କ ହିସାବରେ ଆଜ୍ଞା ଉଠେଇକି ତ ମୁଁ ବହୁତ ବଡ଼ ଆଜ୍ଞା ଭୁଲ କରିଦେଲି ଆଜ୍ଞା ନାଇଁ 20 ଅଧିକା ପାଇସାରିବେଣି ସେ କିନ୍ତୁ ମୁଁ ଉଠେଇଦେଲି ସାର୍ ମୁଁ ଆପଣଙ୍କ ଅନୁରୋଧ ମୋର ବହୁତ ବଡ଼ ଭୁଲ ହେଇଯାଇଛି ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି ଭାଇ ଆପଣ ବହୁତ ସାହାଯ୍ୟ କରିଥିଲେ ଆଜ୍ଞା ଆପଣ ତ ଜାଣିଥିବେ ମୁଁ ସାହାଯ୍ୟ କରିଛି ସେ ଏମିତି ବି ମୋ ନାଁରେ ଆଣିବ ବୋଲି ଆଲିଗେସନ ମୁଁ ବି ଜାଣିନଥିଲି ମୁଁ ବି ଜାଣିଥିଲି ଯେ ନିଶ୍ଚୟ ଯେହେତୁ ରାହୁଲ ନାଁରେ ହେଇଛି ମୋ ନାଁରେ ବି ହେଇପାରେ ଏମିତି ହେଲେ ଆଉ ଭାବୁଛନ୍ତି ତାହେଲେ ଗରିବ ଲୋକ ସାହାଯ୍ୟ ଆଜ୍ଞା ଆଜ୍ଞା ଶୁଣ ସାହାଯ୍ୟ ତ ଶୁଣ ସମସ୍ତେ ସେଇଭଳିଆ ନୁହନ୍ତି କହିପାରିବିନି ଆଲିଗେସନ ସେ ଆଣିଛି ଠିକ୍ ଅଛି କିନ୍ତୁ ମୁଁ ତ ସାହାଯ୍ୟ କରିଛି ନା ଆଉ କ'ଣ କହିବି ଆଜ୍ଞା ଆପଣଙ୍କୁ ନା ଆଜି ଭାଇ ଆପଣ ଆସିଲେ ସକାଳେ ହଠାତ୍ କିନା କ'ଣ ହେଲା କେତେବେଳେ ନା ତାଙ୍କର ଯେହେତୁ ତାଙ୍କର ଆମର ଆଡଭାଇଜରଙ୍କ ହାତରେ ସାର୍ଙ୍କ ସହିତ ଆଜି ତାଙ୍କର କିଛି ଯୁକ୍ତିତର୍କ ଥିବାର ଥିଲା ମାନେ ଯୁକ୍ତିପତ୍ର କରିବାର ଥିଲା ସେଥିପାଇଁ ସାର୍ ମୋତେ ଫୋନ୍ କରିଦେଲେ ସୁବାସ ଆପଣ ଆସନ୍ତୁ ଆସିଲେ ତାଙ୍କର ଆମେ କରିବା ଯୁକ୍ତିପତ୍ର କଲେ ତାଙ୍କର ଆଡଭାଇଜର ହିସାବରେ ମୁଁ ରହିବି ମୁଁ ଷ୍ଟୁଡିଓକୁ ଆସିଲେ କ'ଣ ହେଲା ଷ୍ଟୁଡିଓକୁ ମୁଁ ଆସିଲା ପରେ ସେ ମୋତେ ବଦନାମ କଲେ ସେମାନେ କହିଲେ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ସେମାନେ ମୋତେ ଫସେଇ ଦେଲେ ଆଜ୍ଞା ଆପଣ କୁହନ୍ତୁ ମୁଁ ଯଦି ଫସେଇବାର ଥିଲା ଜୀବନ ସାହାଯ୍ୟ କରିଥାନ୍ତି ଆପଣ ଭାଇ ତାକୁ ମୋବାଇଲ ଦେଇଥିଲେ ମୋବାଇଲଟା ଶୁଣନ୍ତୁ ଭାଇ ମୁଁ ସେମିତି ଦେଇନଥିଲି ଏଇଟା ଗୋଟେ ଗରିବ ହିସାବରେ ଆଜ୍ଞା ମୁଁ ସାହାଯ୍ୟ କରିଥିଲି ମୁଁ ସେଇଟା ତମର ବଡ଼ ଭୁଲ ଯଦି ସାହାଯ୍ୟ କରି ଆପଣଙ୍କୁ ବଦନାମ ସହିବାକୁ ପଡୁଛି ସେଇ ଲୋକଟି ସେଇ ଝିଅଟି ଆପଣଙ୍କ ନାଁରେ କହୁଛି ଆଜ୍ଞା ତାହେଲେ ଆପଣ ଗୋଟେ ଭାବିଲେ ଯେ ମାନେ ଗରିବକୁ ସାହାଯ୍ୟ ଶୁଣନ୍ତୁ ଗରିବକୁ ସାହାଯ୍ୟ କରିବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା ବର୍ତ୍ତମାନ କ'ଣ କହିବ ଓଡ଼ିଶାବାସୀ ଦେଖୁଛନ୍ତି ଓଡ଼ିଶାବାସୀ ତ ଜାଣି ସାରିବେଣି ଆ ଭିତରେ ବି ଯାହା ବି ନ୍ୟୁଜ୍ ମୋର ଭାଇରାଲ ହେଇଛି ଅଲରେଡ଼ି ମୋତେ ବି ଅଧିକ ଖରାପ କରିସାରିଲେଣି ଗାଳି ଦେଇସାରିଲେଣି ଶିଶୁ ବାସ ଟାଉଟର ମଗଡ଼ିଙ୍ଗି ମାଗାଳି ତା ସତ୍ତ୍ୱେ ବି ମୁଁ ଦେଖିଲି ହଁ ଯାହା ତ କହିଲେ ଗୋଟେ ଯେହେତୁ ସାହାଯ୍ୟ କରିଛି କିଛି ଆଗକୁ ନେବି କିନ୍ତୁ ସେ ମୋତେ ଯେତେବେଳେ ଆଜ୍ଞା ବଦନାମ ଆଜ୍ଞା ତାଙ୍କର ଆଜ୍ଞା ଏବେ କ'ଣ ସସ୍ମିତାକୁ କ'ଣ କହିବା ପାଇଁ ଚାହିଁବେ ସସ୍ମିତାକୁ ଓଡ଼ିଶା ଆଗରେ କ'ଣ ଦେଖିବା ପାଇଁ ଚାହିଁବେ ମୁଁ ଓଡ଼ିଶା ଆଗରେ ଏହା କହିବାକୁ ଦେଖନ୍ତୁ ଯେହେତୁ ଓଡ଼ିଶା ଭାଇମାନେ ଜାଣିଥିଲେ ଯେ ସସ୍ମିତା ମୋ ପାଖରେ ଅଛି କ'ଣ କି ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଯାଇଛି ମୁଁ ତାକୁ ସାହାଯ୍ୟ କରିଛି ଏବେଠୁରୁ ସେ ମୋ ପାଖରେ ନାହିଁ ସେ ତାଙ୍କର ଯୁଆଡ଼େ କାମକୁ ନିଜ ସ୍ୱଇଚ୍ଛାରେ ଯାଉଛନ୍ତି ନିଜ ସ୍ୱଇଚ୍ଛାରେ କାମ କରୁଛନ୍ତି ନିଜ